नमस्कार, सुप्रभात। मु ज्योतिर्विद डॉक्टर राजकिशोर पाणी आपमान को स्वागत करुची भाग्य भविष्यत लाइफ को। दर्शक बंधु, आपमान को प्रश्न, आपण मानकर समस्या उपरे आमर कार्यक्रम भाग्य भविष्यत। आपण मानकर प्रश्न रहुची, समस्या रहुची, ताले स्क्रीन ने फ्लाश होतवा नंबर रे आपण हमको कॉल करंतु। कॉल करिया बेले आपण आपकर सटीक जन्म तारीख, जन्म समय एवं जन्मस्थान कहतु। दर्शक बंधु, जमती कि आप जानते प्रत्येक दिन आम कि विषय उपर आलोचना करतमान समय बह आलोचना करवाहिक दाम्पत्य सुख आपंकर केमती रही है, केमती लाइफ पार्टनर आपको मिल पारे, मेरेज लाइफ के पजिट आप रोचे जोग जतक देखुं आलोचना कर विशेषकर आपंकर स्वभाव जमती रोचे आप स्वभाव को मेच कला भाया केमती बहुत भल लाइफ पार्टनर आपारे से कौन कौन जो को विशेषकर फोकस करवा दरकार जतकर देखुं आलोचना कर लव मेरेज अच्छी कि आरेंज मेरेज फोकस करेंगे से सब जिनस को मध्य देखुं कहीं बहुत समय आप प्रश्न आज अहेतुक विलंब हो जाए जहाँ भी प्रोसेस आपंट से सब मुहूर्त में भांगी जाए कहीं से देखुं हरस्कोप कौन कौन जग रोच कहीं लग्न को देखुं लग्न कौन रोच प्लानेटरी सिग्निफिकेंस ग्रह मानक अवस्थित केमती रोचे लग्न जब पॉजिट प्लानेट अधिका लग्न रोचे पॉजिट रमर स्वभाव आपण स्वभाव अधिका पॉजिटिविटी र सेकेंड हाउस जब पॉजिटिव अच्छे तेल पर बहुत भल उत्तम बुझाणा आपड़ रखिपारे जहाँ भी कथबार्ता करनभरसेसन करजिट रदा सर्वदा फोर्थ हाउस को मध्य देखा जाए कहीं डोमेस्टिक हैप्पीनेस फोर्थ हाउस देखा जाए मानसिक शांति मैरिज लाइफ पर हैप्पीनेस रोज आपण मन भितर देखापी फोर्थ हाउस को देखा जाए जड़े कलर जोड़ सहित कथा। हेलो, नमस्कार, कहतु क्या विषय जानवे? कार दो जन्म समय जन्मस्थान कौन जाना चाहते लग्न केतुर प्रभाव रोचे शरीर पूर्ण त्रुटि रोचे लग्न प्रत्येक समय हेल्थ को लेकिन उतार चढ़ाव लगिक रोचे प्रत्येक समय स्ट्रगल कर लाइफ प्रत्येक जिनस को लेकिन जहाँ भी चाहते पाइबा प्रपर्ली पापार ना प्रत्येक कार्यर मध्य आपको विलंब रोचे वर्तमान समय देखा चंद्रदशा आपंकर शेष मुहूर्त चंद्र ने सूर्य चली वर्तमान समय जेहतु चंद्र आपं जतक सिक्स हाउस लॉर्ड फोर्थ हाउस सेकेंड हाउस पोजिशन नौ आपंक राशि रोचे मीन राशि उत्तरा भाद्रपद नक्षत्र मीन राशि आपंकर छब्बीस बाई बार जेहतु मीन राशि लॉर्ड बृहस्पति हेल्थर कारग्रह बृहस्पति शनि सहित रोचे शनि शुक्र बृहस्पतिर कंजक्शन होती है हेल्थ को लेकिन आप स्ट्रगल कर फिनान्सील कंडीशन को लेकिन स्ट्रगल होगा भी लाइफ में करने को चाहते जिते बेले भी प्रपर्ली हो पारना अहेतुक विलंब हो जाऊपाई वर्तमान समय नेगेटिव जहाँ को मंगल दशा आंगल जेहतु टेन्थ हाउस लॉर्ड एनर्जी कारग्रह ऊर्जार कारग्रह फिफ्थ हाउस बकरी अवस्था रोचे अधिका एग्रेसीव स्वभाव रहा आग को प्रत्येक कथार क्रोध आसो आपको किंतु एनर्जी लेवल बहुत पॉजिटिव रहा भी आपंकर हेल्थ रोज वर्तमान समय स्ट्रगल करेल्थ पॉजिटिव रग को बहुत भल समय हेल्थ रे सुधार आपको आसो जहाँ भी चाहते लाइफ करें गोटे प्रतिकार हेल्थ पर फ्यूचर पर राइट हैंड इंडेक्स फिंगर येलो सफेद पिंधु आपंकर हेल्थ पर आपंकर फ्यूचर पर फिनान्सील कंडीशन बहुत पॉजिटिव र ब्लैक कलर को टोटाली एवोड करूँ येलो कलर ग्रीन कलर सिल्वर कलर एवं व्हाइट कलर को अधिक यूज करूँ बहुत भल फ्यूचर अच्छे बहुत भल सक्से मिल पार आपण को आउ जो कलर जो सहित कथा। हेलो हेलो आज्ञा कहतु क्या विषय जानवे? सर
ସାର୍ ମୋ ନାଲିଗୁଣ୍ଡ ସେଠି ଜାଣିବାକୁ ଚାହୁଁଥିଲି। କୁହନ୍ତୁ ଜନ୍ମ ତାରିଖ। 8/8/1988। 8 ଅଗଷ୍ଟ 1988। 1988 ହେଉଛି ପୁରୀ ନିମାପଡ଼ା। ସମୟ କୁହନ୍ତୁ। ସମୟ ଭୋର 3:45-4। କେତେ ତାରିଖ ରହୁଛି ସକାଳେ? ସାର୍ ସେ 8 ତାରିଖ ରହୁଛି। କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ? ସାର୍ ସେ ଆକ୍ଚୁଆଲି ସାର୍ ସେ ମ୍ୟାରିଡ୍ ପର୍ସନ୍, ତାଙ୍କର ସାର୍ ପୁଅ ଗୋଟେ ଗୋଟେ ପୁଅ ବି ଅଛି। ଆଚ୍ଛା ସାର୍ ତାଙ୍କ ଟିକେ ଦେହ ବି ଟିକେ ଖରାପ ରହୁନି, ଆଉ ଟିକେ ଜବ୍ ବିଷୟରେ ଟିକେ ଜାଣିବାକୁ ଚାହୁଁଛନ୍ତି। କ'ଣ ପଢ଼ାପଢ଼ି କରିଛନ୍ତି ସର୍ଭିସ୍ ପାଇଁ? ସାର୍ ସେ ସୋସିଆଲ ୱାର୍କ ଉପରେ ପଢ଼ାପଢ଼ି କରିଛନ୍ତି। ଆଚ୍ଛା ଆଚ୍ଛା, ଠିକ୍ ଅଛି ଆଜ୍ଞା। ଆପଣଙ୍କର ଯାହା ବି ପ୍ରଶ୍ନ ରହୁଛି, ଦେଖିବା ଆପଣଙ୍କ ହରୋସ୍କୋପ୍। ଲଗ୍ନ ଲଗ୍ନ ଆପଣଙ୍କର ମିଥୁନ ଲଗ୍ନ, ମିଥୁନ ରାଶି ମଧ୍ୟ ଆପଣଙ୍କର, ଯେହେତୁ ଲଗ୍ନାଧିପତି ରାଶିଆଧିପତି ବୁଧ ଆପଣଙ୍କ ହରୋସ୍କୋପ୍ରେ ସେକେଣ୍ଡ ହାଉସ୍ରେ ପୋଜିସନ୍ ରଖୁଛି। ସୂର୍ଯ୍ୟ ବୁଧର କଞ୍ଜକ୍ସନ୍ ହେଉଛି, ସୂର୍ଯ୍ୟ ବୁଧର କଞ୍ଜକ୍ସନ୍ ବୁଧାଦିତ୍ୟକୁ କ୍ରିଏଟ୍ କରୁଛି। ଅଧିକା ସ୍ୱାଭିମାନୀ ରହୁଛନ୍ତି, ଅଧିକା ଅନିଷ୍ଟ ମଧ୍ୟ ରହୁଛନ୍ତି। ଅନ୍ୟକୁ ସାହାଯ୍ୟ କରିବା, ଅନ୍ୟକୁ ସମ୍ମାନ କରିବା ମନ ଭିତରେ ଅଧିକ ରହୁଛି, କିନ୍ତୁ ଲାଇଫ୍ରେ ଅଧିକା ଷ୍ଟ୍ରଗଲ୍ ହେବ ଆପଣଙ୍କର ହେଲ୍ଥକୁ ନେଇକି, କାହିଁକିନା ଲଗ୍ନ ଉପରେ ଶନିର ପ୍ରଭାବ ରହୁଛି। ଯେହେତୁ ଶନି ମଧ୍ୟ ବକ୍ରି ରହୁଛି ଆପଣଙ୍କ ଜାତକରେ, ପ୍ରତ୍ୟେକ ସମୟରେ ମାନସିକ ସ୍ଥିତିକୁ ନେଇକି ଏବଂ ଆପଣଙ୍କର ଥଣ୍ଡା ଅଧିକା ରହୁଛି, ବଡି ପେନ୍ ଜଏଣ୍ଟ ପେନ୍ ଅଧିକା ରହିବ ବର୍ତ୍ତମାନ ସମୟରେ। ଥାଇରଏଡ଼୍ ମଧ୍ୟ ଆସିଯିବାର ସମ୍ଭାବନା ଅଧିକ ରହୁଛି ବର୍ତ୍ତମାନ ସମୟରେ ଆପଣଙ୍କୁ, ଯେହେତୁ ବୃହସ୍ପତିରେ ଚନ୍ଦ୍ର ବର୍ତ୍ତମାନ ଚାଲିଛି, ଅଧିକା ଥଣ୍ଡା ବର୍ତ୍ତମାନ ସମୟରେ ଡେଭଲପ୍ ହେଉଛି ଆପଣଙ୍କ ବଡ଼ିରେ। ବର୍ତ୍ତମାନ ସମୟ ନେଗେଟିଭ୍ ଅଛି ଆପଣଙ୍କର ହେଲ୍ଥ ପାଇଁ, ଆଗକୁ ବହୁତ ଭଲ ସମୟ ଆସିବ, ହେଲ୍ଥରେ ସୁଧାର ଆସିବ। 2022 ମେ ପରେ ବର୍ତ୍ତମାନ ସମୟରେ ଯାହା ବି ହେଲ୍ଥକୁ ନେଇକି ଆପଣ ଷ୍ଟ୍ରଗଲ୍ କରୁଛନ୍ତି, ଓଭରକମ୍ କରିପାରିବେ। ହେଲ୍ଥ ପାଇଁ ଗୋଟେ ପ୍ରତିକାର ମଧ୍ୟ କରନ୍ତୁ, ବର୍ତ୍ତମାନ ସମୟରେ ଗୋଟେ ଚଣ୍ଡୀ ପୂଜା ଆପଣ କରନ୍ତୁ। ବିଶେଷ କରି ରୋଗାନ ଶେଷା ନପହଂସି ତୃଷ୍ଣା ରୁଷ୍ଟା ତୁ କାମାନ ସକଲାନ ଭିଷ୍ଟାନ ତୁମାଶ୍ରିତାନମ ନବିପନ୍ନରାଣମ ତୁମାଶ୍ରିତା ହ୍ୟା ଶ୍ରେୟତାମ ପ୍ରୟାନ୍ତି। ଏ ମନ୍ତ୍ରକୁ ସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ କରନ୍ତୁ ସପ୍ତସତୀ ଚଣ୍ଡୀରେ। ବହୁତ ଭଲ ହେଲ୍ଥ ରହିବ, ବହୁତ ଭଲ ଫ୍ୟୁଚର୍ ଅଛି। ଯାହା ବି ସର୍ଭିସ୍ କରିବାକୁ ଚାହୁଁଛନ୍ତି, ବହୁତ ଭଲ ସର୍ଭିସ୍ର ଏଚିଭମେଣ୍ଟ ମଧ୍ୟ ମିଳିପାରିବ ଆପଣଙ୍କୁ। 11 ଅଗଷ୍ଟ 2022 ପରେ ଆପଣଙ୍କର ଯାହା ବି ଯୋଗ୍ୟତା ଅଛି ସେହି ହିସାବରେ ସର୍ଭିସ୍ ପାଇପାରିବେ, କିନ୍ତୁ ସର୍ଭିସ୍ରେ କିଛି ନା କିଛି ବିଳମ୍ବ ରହୁଛି, ଅଧିକା ପରିଶ୍ରମ ଆପଣଙ୍କୁ କରିବାକୁ ପଡ଼ିବ। ପରିଶ୍ରମ କଲାପରେ ବହୁତ ଭଲ ମେଚ୍ୟୁର୍ ସର୍ଭିସ୍ ଆପଣ ପାଇପାରିବେ। ଅନ୍ୟ ଏକ ପ୍ରତିକାର ମଧ୍ୟ କରନ୍ତୁ, ରାଇଟ୍ ହ୍ୟାଣ୍ଡ ଲିଟିଲ୍ ଫିଙ୍ଗର୍ରେ ବ୍ଲୁ ମୁନ୍ ପିନ୍ଧନ୍ତୁ, ଏବଂ ସର୍ଭିସ୍ ପାଇଁ ଫ୍ୟୁଚର୍ ପାଇଁ ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ୟେଲୋ ସାଫାୟର୍ ପିନ୍ଧନ୍ତୁ। ଆପଣଙ୍କର ଫ୍ୟୁଚର୍ ବହୁତ ଭଲ ଅଛି, ବହୁତ ଭଲ ସର୍ଭିସ୍ ପାଇପାରିବେ ଆପଣ। ଆଉ ଜଣେ କଲର୍ ଜଣଛନ୍ତି, ତାଙ୍କ ସହିତ କଥା ହେବା। ହ୍ୟାଲୋ ହ୍ୟାଲୋ ଆଜ୍ଞା, କୁହନ୍ତୁ କାହା ବିଷୟରେ ଜାଣିବେ? ମୋ ନିଜ ବିଷୟରେ ଜାଣିବା ପାଇଁ ଚାହୁଁଛି। କୁହନ୍ତୁ ଜନ୍ମ ତାରିଖ ଆପଣଙ୍କର। 18/12/1997। 18 ଡିସେମ୍ବର 1997। ସମୟ କୁହନ୍ତୁ। ଦିନ 1:40। ଜନ୍ମସ୍ଥାନ କୁହନ୍ତୁ। ଭଦ୍ରକ। କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ବିଷୟରେ? ଠିକ୍ ଅଛି ଆଜ୍ଞା। ଆପଣଙ୍କର ସର୍ଭିସ୍ ପାଇଁ ଆପଣ ଜାଣିବାକୁ ଚାହୁଁଛନ୍ତି, ପ୍ରଫେସନାଲ କ୍ୟାରିୟର୍କୁ ନେଇକି ଆପଣ ଚିନ୍ତିତ ଅଛନ୍ତି। ଆପଣଙ୍କ ଲଗ୍ନ ହେଉଛି ମେଷ ଲଗ୍ନ, ଲଗ୍ନ ଯାହା ବି ଆପଣ ପରିଶ୍ରମ କରୁଛନ୍ତି, କେତେ ଏଚିଭମେଣ୍ଟ ପାଇବେ ଦେଖାଯାଏ। ଲଗ୍ନ ଲଗ୍ନାଧିପତି ମଙ୍ଗଳ, ଏନର୍ଜିର କାରାଗ୍ରହ, ଟେକ୍ନିକାଲ କାରାଗ୍ରହ ମଙ୍ଗଳ 10th ହାଉସ୍ରେ ଉଚ୍ଚ ଅଛି ଆପଣଙ୍କ ଜାତକରେ। ରୋଚକ ମହାପୁରୁଷ ଯେଉଁ କ୍ରିଏଟ୍ ହେଉଛି, ଅଧିକା ପରିଶ୍ରମ କରୁଛନ୍ତି ଲାଇଫ୍ରେ ଏଚିଭମେଣ୍ଟ ପାଇଁ, କିନ୍ତୁ ଅଧିକା ଷ୍ଟ୍ରଗଲ୍ ମଧ୍ୟ ହେଉଛି। ଯାହା ବି ଚାହୁଁଛନ୍ତି, ରିକ୍ୱାୟାରମେଣ୍ଟ ରଖୁଛନ୍ତି ସର୍ଭିସ୍ ପାଇଁ, ସର୍ଭିସ୍ର ଅହେତୁକ ବିଳମ୍ବ ହୋଇଯାଉଛି। ଯାହା ବି ପ୍ରୋସେସ୍ କରୁଛନ୍ତି ସ୍ଲୋ ହୋଇଯାଉଛି, ଯେହେତୁ 10th ହାଉସ୍ରେ ମଙ୍ଗଳ, ଶୁକ୍ର ଏବଂ ବୃହସ୍ପତିର କଞ୍ଜକ୍ସନ୍ ହେଉଛି। ହେଲ୍ଥକୁ ନେଇକି ମଧ୍ୟ ଆପଣଙ୍କୁ ଷ୍ଟ୍ରଗଲ୍ ଆସୁଛି ପ୍ରତ୍ୟେକ ସମୟରେ। ମାନସିକ ସ୍ଥିତି ମଧ୍ୟ ଆପଣଙ୍କର ଏତେ ଠିକ୍ ରହୁନାହିଁ, ମାନସିକ ଅସ୍ଥିରତା ଲାଗିକି ରହୁଛି, ପ୍ରପର୍ଲି କନ୍ସେଣ୍ଟ୍ରେଟ୍ କରିପାରୁନାହାନ୍ତି ଆପଣ ଆପଣଙ୍କର ଫ୍ୟୁଚର୍ ପାଇଁ। ବର୍ତ୍ତମାନ ସମୟ ନେଗେଟିଭ୍ ଅଛି, ଯେହେତୁ ଶୁକ୍ରରେ ରାହୁ ଚାଲିଛି, ରାହୁ 5th ହାଉସ୍ରେ ପୋଜିସନ୍ ରଖୁଛି। ହେଲ୍ଥକୁ ନେଇକି ପ୍ରତ୍ୟେକ ସମୟରେ ଉତ୍ତାର ଚଢ଼ାପ ଲାଗିକି ରହୁଛି, ମାନସିକ ଅସ୍ଥିରତା। ଯାହା ବି ଡିସିସନ୍ ନେଉଛନ୍ତି ଦେଖିଚାହିଁ ଡିସିସନ୍ ନିଅନ୍ତୁ, କାହିଁକିନା ବହୁତ ସମୟରେ କିଛି ନା କିଛି ନେଗେଟିଭ୍ ଡିସିସନ୍ ଆପଣଙ୍କ ଦ୍ୱାରା ହୋଇଯାଉଛି। ଅନ୍ୟକୁ ସହଜରେ ବିଶ୍ୱାସ କରୁଛନ୍ତି, ନିଜର ମଧ୍ୟ ସିକ୍ରେଟ୍ ପ୍ରତ୍ୟେକ ସମୟରେ ଆପଣ ଲିକ୍ କରିବେ, ନେଗେଟିଭ୍ ରହୁଛି। ସେଥିପାଇଁ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ବ୍ଲୁ ମୁନ୍ ପିନ୍ଧନ୍ତୁ,
ଏବଂ ଜବ୍ ପାଇଁ ଫ୍ୟୁଚର ପାଇଁ ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ୟେଲୋ ସାଫାୟର୍ ପିନ୍ଧନ୍ତୁ। ଆପଣଙ୍କୁ ସର୍ଭିସ୍ ବହୁତ ଭଲ ମିଳିପାରିବ, ସର୍ଭିସ୍ର ସମୟ ରହିବ ଆପଣଙ୍କୁ। 2022 ସେପ୍ଟେମ୍ବର ପରେ ପରେ 15 ସେପ୍ଟେମ୍ବର 2022 ପରେ ପରେ ବହୁତ ଭଲ ସର୍ଭିସ୍ ଆପଣ ପାଇପାରିବେ। ଯାହା ବି ପଢ଼ାପଢ଼ି କରିଛନ୍ତି, ଯାହା ବି ଯୋଗ୍ୟତା ଅଛି, ସେହି ହିସାବରେ ସର୍ଭିସ୍ ପାଇବେ ଆପଣ। ବ୍ଲାକ୍ କଲର୍କୁ ଟୋଟାଲ୍ ଏଭଏଡ଼୍ କରନ୍ତୁ, ରେଡ୍ କଲର୍, ୟେଲୋ କଲର୍, ହ୍ୱାଇଟ୍ କଲର୍କୁ ଅଧିକ ୟୁଜ୍ କରନ୍ତୁ। ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ ସର୍ଭିସ୍ ପାଇପାରିବେ ଆପଣ। ଆଉ ଜଣେ କଲର୍ ଜୁଟିଛନ୍ତି, ତାଙ୍କ ସହିତ କଥା ହେବା। ହ୍ୟାଲୋ, ନମସ୍କାର। ନମସ୍କାର, କୁହନ୍ତୁ, କା ବିଷୟରେ ଜାଣିବେ? ମୋ ନିଜ ବିଷୟରେ ଜାଣିବା ପାଇଁ ଚାହୁଁଛି। କୁହନ୍ତୁ ଆପଣଙ୍କ ଜନ୍ମ ତାରିଖ। 18/2/1972। ସମୟ କୁହନ୍ତୁ। ସକାଳ 9:46। ଜନ୍ମସ୍ଥାନ କୁହନ୍ତୁ। ବାଲେଶ୍ୱର ଜିଲ୍ଲାର ଓଡ଼ଙ୍ଗି। କଣ ଜାଣିବାକୁ ଚାହୁଁଛନ୍ତି ନିଜ ବିଷୟରେ ଆପଣ? ଏଇ ଦେହ ପା ଆଉ କିଛି କେହି ବେଳେ ମାନେ ଗୋଟେ କିଛି ସେଭିଂ ହେଇପାରୁନୁ, ଇଏ କରୁନୁ, ମାନେ। ଆଚ୍ଛା ଆଚ୍ଛା, ଠିକ ଅଛି ଆଜ୍ଞା। ଆପଣଙ୍କର ଯାହା ବି ପ୍ରଶ୍ନ ହେଉଛି ହେଲ୍ଥକୁ ନେଇକି ଅଧିକ ଚିନ୍ତିତ ଆପଣ। ଆପଣଙ୍କ ଲଗ୍ନ ରହୁଛି ମେଷ ଲଗ୍ନ, ଲଗ୍ନାଧିପତି ମଙ୍ଗଳ ଲଗ୍ନ ଉପରେ ପୋଜିସନ ରଖୁଛି। ଅଧିକା ଷ୍ଟ୍ରେଟ୍ ଫରୱାର୍ଡ଼ ରହୁଛନ୍ତି, ଯାହା ବି ଡିସିସନ୍ ନେଉଛନ୍ତି ଲାଇଫ୍ରେ ସଡନ୍ ନେଇଯାଉଛନ୍ତି। ଆପଣଙ୍କ ରାଶି ମଧ୍ୟ ରହୁଛି ରେବତୀ ନକ୍ଷତ୍ର ମୀନ ରାଶି 27/12। ଯେହେତୁ ଚନ୍ଦ୍ର ଶୁକ୍ରର କଞ୍ଜକ୍ସନ୍ ହେଉଛି 12th ହାଉସ୍ରେ, ଅଧିକା ସେଣ୍ଟିମେଣ୍ଟ ରହୁଛି, ପର କଥାରେ ମଧ୍ୟ ଆପଣ ଭାସି ଯାଉଛନ୍ତି, ଯାହା ବି ଡିସିସନ୍ ନେଉଛନ୍ତି ଦେଖି ଚାହିଁ ନିଅନ୍ତୁ, କାହିଁକି ନା ଶୀଘ୍ରତା ଯୋଗୁଁ କିଛି ନା କିଛି ନେଗେଟିଭ୍ ଡିସିସନ୍ ଆପଣଙ୍କୁ ନେଇଯାଉଛନ୍ତି, ଆପଣଙ୍କ ଦ୍ୱାରା ହେଇଯାଉଛି। ବର୍ତ୍ତମାନ ସମୟ ନେଗେଟିଭ୍ ଅଛି, ଯେହେତୁ ଚନ୍ଦ୍ରଦଶା କଣ୍ଟିନ୍ୟୁ କରୁଛି, ଚନ୍ଦ୍ର ଶୁକ୍ରର କଞ୍ଜକ୍ସନ୍ ହେଉଛି, ଅଧିକା ଥଣ୍ଡା ରହୁଛି, ଥଣ୍ଡା ରିଲେଟେଡ଼୍ ସମସ୍ୟା ଆପଣଙ୍କୁ ପ୍ରତ୍ୟେକ ସମୟ ଲାଗି ରହୁଛି। ବଡି ପେନ୍, ନ୍ୟୁରୋଲୋଜିକାଲ ସମସ୍ୟା ମଧ୍ୟ ଆସିଯାଉଛି ଆକସ୍ମିକ ଭାବରେ ଆପଣଙ୍କୁ। ଯେହେତୁ ଫିନାନ୍ସ ହାଉସ୍ରେ ଧନସ୍ଥାନରେ ଶନିର ପୋଜିସନ୍ ରହୁଛି, ଆପଣ ଷ୍ଟ୍ରଗଲ୍ କରୁଛନ୍ତି ଫିନାନ୍ସିଆଲ କଣ୍ଡିସନ୍ ନେଇକି ପ୍ରତ୍ୟେକ ସମୟରେ, ହେଲ୍ଥକୁ ନେଇକି ମଧ୍ୟ। ବର୍ତ୍ତମାନ ସମୟ ନେଗେଟିଭ୍ ଅଛି ଆପଣଙ୍କ ପାଇଁ, ଆଗକୁ ବହୁତ ଭଲ ସମୟ ଆସିବ ଆପଣଙ୍କ ହେଲ୍ଥରେ, ଫିନାନ୍ସିଆଲ କଣ୍ଡିସନ୍କୁ ନେଇକି ଯାହା ବି ଆପଣ ଚାହୁଁଛନ୍ତି ପାଇପାରିବେ। 2022 ଫେବୃଆରୀ ପରେ ପରେ 18/2022 ପରେ ପରେ ବହୁତ ଭଲ ସମୟ ଅଛି ଆପଣଙ୍କ ପାଇଁ, ଫିନାନ୍ସିଆଲ କଣ୍ଡିସନ୍ ପାଇଁ ଏବଂ ଆପଣଙ୍କର ହେଲ୍ଥ ପାଇଁ ବହୁତ ପଜିଟିଭ୍ ରହିବ। ହେଲ୍ଥ ପାଇଁ, ଫ୍ୟୁଚର୍ ପାଇଁ ଗୋଟେ ପ୍ରତିକାର ମଧ୍ୟ ଆପଣ କରନ୍ତୁ। ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ୟେଲୋ ସାଫାୟର୍ ପିନ୍ଧନ୍ତୁ ଏବଂ ପ୍ରତ୍ୟେକ ସୋମବାର ଦିନ ଶିବଲିଙ୍ଗରେ କଞ୍ଚା କ୍ଷୀର ଚଢ଼ାନ୍ତୁ। ଆପଣଙ୍କ ନାମକତରେ 27ଟି ଧୂପ ମଧ୍ୟ, ସର୍ବବାଧା ବିନିର୍ମୁକ୍ତ ଧନଧାନ୍ୟ ସୁତାନ୍ୱିତ ମନୁଷ୍ୟ ମତ ପ୍ରସାଦେନ ଭବିଷ୍ୟତି ନ ସଂଶୟ, ଏ ମନ୍ତ୍ରରେ 27ଟି ଧୂପ ଆପଣଙ୍କ ନାମକତ ଚଢ଼ାନ୍ତୁ। ବ୍ଲାକ୍ କଲର୍କୁ ଟୋଟାଲ୍ ଏଭଏଡ଼୍ କରନ୍ତୁ, ରେଡ୍ କଲର୍, ୟେଲୋ କଲର୍, ହ୍ୱାଇଟ୍ କଲର୍କୁ ଅଧିକ ୟୁଜ୍ କରନ୍ତୁ। ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ ସକ୍ସେସ୍ ମିଳିପାରିବ ଆପଣଙ୍କୁ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଛି ଗୋଟେ ବ୍ରେକ୍ର, ବ୍ରେକ୍ ପରେ ଆଲୋଚନା ଜାରି ରଖିବା। ବ୍ରେକ୍ ପରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଲୋଚନା କରୁଛନ୍ତି ବୈବାହିକ ଦାମ୍ପତ୍ୟ ସୁଖକୁ ନେଇକି, କେମିତି ଆପଣଙ୍କ ଜାତକରେ ଅଛି, କେମିତି ବହୁତ ଭଲ ଲାଇଫ୍ ପାର୍ଟନର ଆପଣ ପାଇପାରିବେ, ବିବାହର ସୁଖ ପ୍ରପର୍ଲି ଆପଣଙ୍କୁ କେମିତି ମିଳିପାରିବ, କାହିଁକିନା ବହୁତ ସମୟରେ ଆପଣଙ୍କ ପ୍ରଶ୍ନ ଆସୁଛି, ଆପଣ କନଫ୍ୟୁଜ୍ ହେଇଯାଉଛନ୍ତି କେମିତି ଲାଇଫ୍ ପାର୍ଟନର ଆପଣ ପାଇପାରିବେ, କାହିଁକିନା ସମାଜରେ ଯାହା ବି ସ୍ଥିତି ଅଛି ସେଥିପାଇଁ ତ ଆପଣ ଆପଣଙ୍କର ଲାଇଫ୍ ପାଇଁ କନଫ୍ୟୁଜ୍ ଅଧିକ ହେଇଯାଉଛନ୍ତି। ପ୍ରଥମେ ତ ଆପଣ ମ୍ୟାଚିଂ କରୁଛନ୍ତି, ମ୍ୟାଚିଂର ଅଧିକା ପଏଣ୍ଟ ଯଦି ଆସିଯାଉଛି ଆପଣ ପ୍ରୋସେସ୍ କରୁଛନ୍ତି, ମ୍ୟାରେଜ୍ ପାଇଁ ମଧ୍ୟ ଆପଣ କନଫର୍ମ ହେଇଯାଉଛନ୍ତି, ଯେଉଁଟାକି ନେଗେଟିଭ୍, କାହିଁକିନା ମ୍ୟାଚିଂ ପରେ ମଧ୍ୟ ଅନ୍ୟକୁ ଦେଖିବା ଦରକାର, ଅନ୍ୟ ବିଷୟକୁ ମଧ୍ୟ ଦେଖିବା ଦରକାର, କେମିତି ସ୍ୱଭାବକୁ ରହୁଛି ଆପଣଙ୍କର ଜାଣିବା ପାଇଁ ଲଗ୍ନକୁ ଦେଖିବା ଦରକାର। ଆପଣଙ୍କର ସ୍ୱଭାବକୁ ମ୍ୟାଚ୍ କଲା ଭଳିଆ ଯଦି ଲାଇଫ୍ ପାର୍ଟନର ସ୍ୱଭାବ ମ୍ୟାଚ୍ କରୁଛି, ତାହେଲେ ବହୁତ ଭଲ କମ୍ଫର୍ଟେବିଲିଟି ରହିବ, ବହୁତ ଭଲ ମ୍ୟାଚ୍ ହେଇପାରିବ। ଆପଣ ଯାହା ବି ଡିସିସନ୍ ନେଉଛନ୍ତି, ଲାଇଫ୍ ପାର୍ଟନର କେତେ ସପୋର୍ଟ କରୁଛନ୍ତି, ଆପଣଙ୍କର ଯାହା ବି ରହୁଛି କଥାବାର୍ତ୍ତା, ଯାହା ବି ସ୍ୱଭାବ ରହୁଛି ତାଙ୍କର କେତେ ପଜିଟିଭ୍ ରହୁଛି,
କେତେ ମ୍ୟାଚ୍ କରୁଛି ଆପଣଙ୍କ ପାଇଁ ଏବଂ ଆପଣଙ୍କର ପରିବାର ପାଇଁ। ସେକେଣ୍ଡ ହାଉସ୍ ଦେଖୁଛନ୍ତି ଆପଣଙ୍କର ପରିବାରର ସ୍ଥିତି କେମିତି ରହୁଛି, ଆପଣଙ୍କୁ କେତେ ସପୋର୍ଟ କରୁଛନ୍ତି, ଆପଣଙ୍କର କଥାବାର୍ତ୍ତା ଆପଣଙ୍କର ସମ୍ପର୍କ କେମିତି ରହୁଛି ଆପଣଙ୍କର ପରିବାରର ପ୍ରତ୍ୟେକ ସଦସ୍ୟଙ୍କ ସହିତ। ଦେଖିବା ପାଇଁ ଆପଣଙ୍କ ଜାତକରେ ସେକେଣ୍ଡ ହାଉସ୍କୁ ଦେଖନ୍ତୁ, କେତେ ସେଭିଂସ ଆପଣ କରିଛନ୍ତି, କେତେ ପଜିଟିଭ୍ ରହୁଛି ମେଣ୍ଟାଲିଟି ଆପଣଙ୍କର, କେତେ ପଜିଟିଭ୍ ରହୁଛି ଆପଣଙ୍କର ପରିବାରରେ ଆପଣଙ୍କର ସ୍ଥିତି। ସେକେଣ୍ଡ ହାଉସ୍କୁ ବହୁତ ଭଲ ଭାବରେ ଆପଣ ଜାତକରେ ଚେକ୍ କରନ୍ତୁ ମ୍ୟାଚିଂ ପରେ। ତାପରେ ମଧ୍ୟ ଦେଖନ୍ତୁ ଯାହା ସହିତ ଆପଣଙ୍କ ପ୍ରପୋଜାଲ୍ ଆସିଛି ତାଙ୍କର ସେକେଣ୍ଡ ହାଉସ୍ କେତେ ଷ୍ଟ୍ରଙ୍ଗ୍ ଅଛି, ତାଙ୍କ ସେକେଣ୍ଡ ହାଉସ୍ରେ କେତେ ପଜିଟିଭ୍ ପ୍ଲାନେଟ୍ ରହୁଛନ୍ତି, ଆପଣଙ୍କର ସେକେଣ୍ଡ ହାଉସ୍କୁ କେତେ ମ୍ୟାଚ୍ କରୁଛି, ଯାହା ବି ରହୁଛନ୍ତି ପ୍ଲାନେଟ୍ ତାଙ୍କ ଜାତକରେ। ସେକେଣ୍ଡ ହାଉସ୍ରେ ଯଦି ଶୁଭ ଗ୍ରହଙ୍କ ପ୍ରଭାବ ରହୁଛି ତାହେଲେ ବହୁତ ଭଲ ମ୍ୟାଚ୍ ହୋଇପାରିବ ଆପଣଙ୍କ ପାଇଁ, ସେକେଣ୍ଡ ହାଉସ୍ର ମ୍ୟାଚିଂ ଆପଣଙ୍କର ଆସିପାରିବ। କାହିଁକିନା ସେକେଣ୍ଡ ହାଉସ୍ ପରିବାର ସ୍ଥାନ, ଆପଣଙ୍କର ପରିବାର ଲୋକ ବହୁତ ପଜିଟିଭ୍ ରହିବ, ତାଙ୍କର ମଧ୍ୟ ପରିବାର ଲୋକ ଅଧିକ ପଜିଟିଭ୍ ମେଣ୍ଟାଲିଟି ରହିବ, ବହୁତ ଭଲ ମ୍ୟାଚ୍ କରିପାରିବ। କାହିଁକିନା ପରିବାର ସହିତ ପରିବାର ଯେତେବେଳେ ମ୍ୟାଚ୍ କରୁଛନ୍ତି ତାହେଲେ ପ୍ରତ୍ୟେକ ଜିନିଷ ମ୍ୟାଚ୍ କରିବ ଆପଣଙ୍କୁ, ପ୍ରତ୍ୟେକ ଜିନିଷରେ ଆପଣଙ୍କୁ ସପୋର୍ଟ ମିଳିପାରିବ। ମ୍ୟାରେଜ୍ ପରେ ମଧ୍ୟ ଆପଣଙ୍କୁ ବହୁତ ଭଲ ରହିବ ମ୍ୟାରେଜ୍ର ସ୍ଥିତି, ବୈବାହିକ ଦାମ୍ପତ୍ୟ ସୁଖରେ ଉତ୍ତରୋତ୍ତର ଉନ୍ନତି ଆପଣ କରିପାରିବେ। ଆପଣଙ୍କର କଥାବାର୍ତ୍ତା ଆପଣଙ୍କର ସ୍ୱଭାବ ଅନ୍ୟକୁ ପ୍ରଭାବିତ କରିବ, ଆପଣଙ୍କର ପରିବାରରେ ଏବଂ ଆପଣଙ୍କର ଲାଇଫ୍ ପାର୍ଟନର୍ଙ୍କ ପରିବାରରେ ବହୁତ ଭଲ ଆପ୍ରିସିଏସନ୍ ଆପଣଙ୍କୁ ମିଳିପାରିବ। ଆଉ ଜଣେ କଲ୍ ଯଦି ତାଙ୍କ ସହିତ କଥା ହେବା। ହ୍ୟାଲୋ ହ୍ୟାଲୋ ଆଜ୍ଞା କୁହନ୍ତୁ, କାହା ବିଷୟରେ ଜାଣିବେ? ହ୍ୟାଲୋ କୁହନ୍ତୁ ଆଜ୍ଞା, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି ଆପଣ? କୁହନ୍ତୁ ଜନ୍ମ ତାରିଖ। 26 ଜୁଲାଇ 2015। ଷୋହଳ ସମୟ କୁହନ୍ତୁ, ସକାଳେ କି ସନ୍ଧ୍ୟା? ଠିକ 5টা। ଜନ୍ମସ୍ଥାନ କୁହନ୍ତୁ। ମଙ୍ଗଳବାର ଦିନ। ଜନ୍ମସ୍ଥାନ ଆଜ୍ଞା କୁହନ୍ତୁ। ଜନ୍ମ ତାରିଖ 26 ତାରିଖ 7 ମାସ। ଆଜ୍ଞା ଜନ୍ମସ୍ଥାନ କୁହନ୍ତୁ, କୋଉଠି ଜନ୍ମ ହେଇଛନ୍ତି ପିଲା? ବିଜେପୁରଠାରେ। କ'ଣ ଜାଣିବାକୁ ଚାହୁଁଛନ୍ତି ପୁଅଙ୍କ ବିଷୟରେ ଆପଣ? ଜନ୍ମସ୍ଥାନ ବିଜେପୁର। ଆଜ୍ଞା ଆପଣ କ'ଣ ଜାଣିବାକୁ ଚାହୁଁଛନ୍ତି ପ୍ରଶ୍ନ ରଖନ୍ତୁ। ଠିକ ଅଛି ଆଜ୍ଞା, ଆପଣ ଯାହା ବି ଜାଣିବାକୁ ଚାହୁଁଛନ୍ତି ପିଲାର ଏଜୁକେସନ୍କୁ ନେଇକି, କ୍ୟାରିୟର୍କୁ ନେଇକି ଆପଣ ଜାଣିବାକୁ ଚାହୁଁଛନ୍ତି, ଆପଣଙ୍କ ଲଗ୍ନ ରହୁଛି କର୍କଟ ଲଗ୍ନ। ଲଗ୍ନାଧିପତି ଚନ୍ଦ୍ର ଆପଣଙ୍କ ହରସ୍କୋପରେ ଯେହେତୁ ଭାଗ୍ୟ ସ୍ଥାନରେ ପୋଷଣ ନେଉଛି, ବହୁତ ଭଲ ପିଲା ରହିବ, ପିଲାର ଆଟିଚ୍ୟୁଡ଼, ପିଲାର ସ୍ୱଭାବ ଏବଂ ପିଲା ମଧ୍ୟ ଯାହା ବି ପରିଶ୍ରମ କରିବ ଏଜୁକେସନ୍ ପାଇଁ ଅଧିକ ପଜିଟିଭ୍ ରହୁଛି। ରାଶି ମଧ୍ୟ ରହୁଛି ଆପଣଙ୍କ ରେବତୀ ନକ୍ଷତ୍ର ମୀନ ରାଶି 27/12, କିନ୍ତୁ ଅଧିକା ବଡି ପେନ୍ ଆପଣଙ୍କର, କିନ୍ତୁ ଥଣ୍ଡା ମଧ୍ୟ ରହୁଛି, ଲେଜିନେସ୍ ମଧ୍ୟ ଅଧିକା ରହୁଛି, ପ୍ରପର୍ଲି ଫୋକସ୍ କରିପାରୁନାହିଁ ପଢ଼ାପଢ଼ିରେ ବର୍ତ୍ତମାନ ସମୟରେ। କାହିଁକିନା ଆପଣଙ୍କ ଜାତକରେ ବର୍ତ୍ତମାନ କେତୁରେ ଶୁକ୍ର ଚାଲିଛି, ପ୍ରତ୍ୟେକ କଥାରେ ରାଗିଯିବ, ଚିଡ଼ିଯିବ, ଅଧିକା ଏଗ୍ରେସିଭ୍ ସ୍ୱଭାବର ମଧ୍ୟ ପିଲା ରହୁଛି, କିନ୍ତୁ ଅଧିକା ଅନେଷ୍ଟ ରହିବ, ବହୁତ ଭଲ ଭାବରେ ପଢ଼ିବ, ମଧ୍ୟ ଅନ୍ୟକୁ ସମ୍ମାନ କରିବ। ସେକେଣ୍ଡ ହାଉସ୍ରେ ବୃହସ୍ପତି ରାହୁର କଞ୍ଜକ୍ସନ୍ ହେଉଛି, ମାନସିକ ଅସ୍ଥିରତା କିଛି ନା କିଛି ରହୁଛି, ଅଧିକା ଫିକିଲ୍ ହୋଇଯାଉଛି, ପଢ଼ାପଢ଼ିରେ ମଧ୍ୟ ପ୍ରପର୍ଲି କନ୍ସେଣ୍ଟ୍ରେଟ୍ କରିପାରୁନାହିଁ ବର୍ତ୍ତମାନ ସମୟ, ନେଗେଟିଭ୍ ଚାଲିଛି। ଆଗକୁ ବହୁତ ଭଲ ସମୟ ଅଛି ଆପଣଙ୍କ ପାଇଁ, 22 ଫେବୃଆରୀ 2022 ପରେ ପରେ ବହୁତ ଭଲ ସମୟ ଅଛି, ଯାହା ବି ହେଲ୍ଥକୁ ନେଇକି ସମୟ ସମୟରେ ଷ୍ଟ୍ରଗଲ୍ କରୁଛି, ବହୁତ ଭଲ ହୋଇପାରିବ ହେଲ୍ଥ ଆଗକୁ। ଏଜୁକେସନ୍ ମଧ୍ୟ ପ୍ରପର୍ଲି ଫୋକସ୍ କରିପାରିବ, ଏଜୁକେସନ୍ ପାଇଁ ଫ୍ୟୁଚର୍ ପାଇଁ ଗୋଟେ ପ୍ରତିକାର ଆପଣ କରନ୍ତୁ, ନେକ୍ରେ ମୁନ୍ଷ୍ଟନ୍ ଲକେଟ୍ କରିକି ପିନ୍ଧାନ୍ତୁ, ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ଼୍ କରନ୍ତୁ, ଗ୍ରୀନ୍ କଲର୍, ହ୍ୱାଇଟ୍ କଲର୍, ୟେଲୋ କଲର୍କୁ ଅଧିକା ୟୁଜ୍ କରନ୍ତୁ, ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ ପଢ଼ିପାରିବ ଫ୍ୟୁଚର୍ ପିଲା। ଆଉ ଜଣେ କଲର୍ ଯଦି ତାଙ୍କ ସହିତ କଥା ହେବା। ହ୍ୟାଲୋ ହ୍ୟାଲୋ ଆଜ୍ଞା କୁହନ୍ତୁ, ଆଜ୍ଞା କାହା ବିଷୟରେ ଜାଣିବେ? କୁହନ୍ତୁ ଆପଣଙ୍କ ଜନ୍ମ ତାରିଖ। 21 ନଭେମ୍ବର 1990। ସମୟ କୁହନ୍ତୁ। 3:05 ଦିନ କି ରାତି? ବେଲେ ହବ 22 ତାରିଖ। ହଁ 3:05। ଜନ୍ମସ୍ଥାନ କୁହନ୍ତୁ। ଜନ୍ମସ୍ଥାନ କୁହନ୍ତୁ ଆଜ୍ଞା। ଜନ୍ମସ୍ଥାନ ପିପିଲି।
କଣ ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ବିଷୟରେ ମ୍ୟାରେଜ ବିଜନେସ କୁ ନେଇ ଯାକୁ ମ୍ୟାରେଜ କେବେ ବିଜନେସ କରୁଛନ୍ତି ଆପଣ ଆଜ୍ଞା ଆଚ୍ଛା ଆଚ୍ଛା ଠିକ ଅଛି ଆଜ୍ଞା ଆପଣଙ୍କର ହରସ୍କୋପ ଦେଖିବା ଯାହା ବି ଆପଣଙ୍କର ପ୍ରଶ୍ନ ରହୁଛି ବିଶେଷ କରି ମ୍ୟାରେଜ କୁ ନେଇକି ଆପଣ ଜାଣିବାକୁ ଚାହୁଁଛନ୍ତି ବିଜନେସ ମଧ୍ୟ ଆପଣ କରୁଛନ୍ତି ଲଗ୍ନ ଆପଣଙ୍କର ରହୁଛି କନ୍ୟା ଲଗ୍ନ ଯାହା ବି ଡିସିସନ ନେଉଛନ୍ତି ଲାଇଫରେ କେତେ ପଜିଟିଭ ନେଉଛନ୍ତି ଲଗ୍ନକୁ ଦେଖାଯାଏ ଯେହେତୁ ଲଗ୍ନ ଲଗ୍ନାଧିପତି ବୁଧ ଆପଣଙ୍କ ହରସ୍କୋପରେ ଥାର୍ଡ ହାଉସରେ ପୋଜିସନ ରଖୁଛି ବୁଧ ଶୁକ୍ର ସୂର୍ଯ୍ୟର କଞ୍ଜକ୍ସନ୍ ହେଉଛି ପ୍ରତ୍ୟେକ ସମୟରେ ଯାହା ବି ଡିସିସନ ନେଉଛନ୍ତି ଦେଖିଯାଏ ଡିସିସନ ନିଅନ୍ତୁ ବହୁ ସମୟରେ ମନ ଭିତରେ ଶୀଘ୍ରତା ଆସିଯାଉଛି କାହିଁକି ନା ଆପଣଙ୍କ ରାଶି ରହୁଛି ଧନୁରାଶି ପୂର୍ବାଷାଢ଼ା ନକ୍ଷତ୍ର ଧନୁରାଶି ରହୁଛି ଆପଣଙ୍କର 20/9 ଶନି ଚନ୍ଦ୍ର କଞ୍ଜକ୍ସନ୍ ହେଉଛି ଫୋର୍ଥ ହାଉସରେ ବହୁ ସମୟରେ ଅଧିକା ଲସ୍ ହେଇଯାଉଛି ଆପଣ ଯାହା ବି ଡିସିସନ ନେଉଛନ୍ତି ଅଧିକା ହରିନେସ୍ ଯୋଗୁଁ ଅଧିକା ଶୀଘ୍ରତା ଯୋଗୁଁ ହେଇଯାଉଛି ପ୍ରପର୍ଲି କନ୍ସେଣ୍ଟ୍ରେଟ୍ ମଧ୍ୟ ଆପଣ କରିପାରୁନାହାନ୍ତି ବହୁ ସମୟରେ କିଛି ନା କିଛି ଭୁଲି ଯାଉଛନ୍ତି ଆପଣ ଅନ୍ୟକୁ ମଧ୍ୟ ସହଜରେ ବିଶ୍ୱାସ କରୁଛନ୍ତି କିଛି ନା କିଛି ସମ୍ପର୍କ ଆପଣ ନିଜେ ହିଁ ଖରାପ କରୁଛନ୍ତି ବର୍ତ୍ତମାନ ସମୟରେ ଆପଣ ବିଜନେସ୍କୁ ନେଇକି ଅଧିକା ଷ୍ଟ୍ରଗଲ୍ କରୁଛନ୍ତି ଫିନାନ୍ସିଆଲ ଲସ୍ ଅଧିକା ହେଇଯାଉଛି ଆପଣଙ୍କର ଯାହା ବି ବିଜନେସ୍ କରୁଛନ୍ତି ବହୁତ କମ୍ ଇନ୍ଭେଷ୍ଟମେଣ୍ଟରେ ବିଜନେସ୍ କରନ୍ତୁ କାହିଁକିନା ବର୍ତ୍ତମାନ ସମୟ ନେଗେଟିଭ୍ ଚାଲିଛି ଆପଣଙ୍କ ପାଇଁ ରାହୁରେ ବୃହସ୍ପତି ବର୍ତ୍ତମାନ କଣ୍ଟିନ୍ୟୁ କରୁଛି ଆଗକୁ ମଧ୍ୟ ରାହୁରେ ଶନି ଚାଲିବାର ଅଛି ନେଗେଟିଭ୍ ଅଛି ଆପଣଙ୍କ ପାଇଁ ବିଜନେସ୍ରେ ଅଧିକା ଉତାର ଚଢ଼ାପ ଲାଗିକି ରହିବ ଆଗକୁ ବିଜନେସ୍ ପାଇଁ ବହୁତ ଭଲ ସମୟ ଆସିବ 13 September 2022 ପରେ ପରେ ବିଜନେସ୍ ଆପଣ କରିପାରିବେ କିନ୍ତୁ ଯାହା ବି ଇନ୍ଭେଷ୍ଟମେଣ୍ଟ କରୁଛନ୍ତି ବହୁତ କମ୍ ଇନ୍ଭେଷ୍ଟ କରନ୍ତୁ ବହୁତ କମ୍ ଇନ୍ଭେଷ୍ଟ କରିକି ଆପଣ ବିଜନେସ୍ କରନ୍ତୁ କାହିଁକିନା ବର୍ତ୍ତମାନ ସମୟରେ ହେଭି ଲସ୍ ହୋଇଯିବାର ସମ୍ଭାବନା ଅଧିକ ରହୁଛି ଆପଣ ଯାହା ବି ଡିସିସନ୍ ନେଉଛନ୍ତି ବହୁତ ସମୟରେ ନେଗେଟିଭ୍ ହୋଇଯାଉଛି ଅଧିକା ଶୀଘ୍ରତା ଯୋଗୁଁ ସେଥିପାଇଁ ଗୋଟେ ପ୍ରତିକାର ମଧ୍ୟ କରନ୍ତୁ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ବ୍ଲୁ ମୁନ୍ ପିନ୍ଧନ୍ତୁ ଆପଣଙ୍କର ମାନସିକ ସ୍ଥିରତା ପାଇଁ ଏବଂ ବିଜନେସ୍ ପାଇଁ ବହୁତ ପଜିଟିଭ୍ ରହିବ ମ୍ୟାରେଜ୍ ପାଇଁ ମଧ୍ୟ ଜାଣିବାକୁ ଚାହୁଁଛନ୍ତି ସେଭେନ୍ ହାଉସ୍କୁ ଫୋକସ୍ କରିବା ସେଭେନ୍ ହାଉସ୍ର ଲର୍ଡ଼ ବୃହସ୍ପତି ଉଚ୍ଚ ଅଛି କିନ୍ତୁ କେତୁ ସହିତ କଞ୍ଜକ୍ସନ୍ କରୁଛି ମ୍ୟାରେଜ୍ ଲାଇଫ୍ ବହୁତ ଭଲ ରହିବ କିନ୍ତୁ ମ୍ୟାରେଜ୍ରେ ମଧ୍ୟ ଅହେତୁକ ବିଳମ୍ବ ହେଉଛି ଅଧିକା ବିଳମ୍ବ ହୋଇଯାଉଛି ଯାହା ବି ପ୍ରସ୍ତାବ ଆସୁଛି ଯାହା ବି ପ୍ରୋସେସ୍ କରୁଛନ୍ତି ଶେଷ ମୁହୂର୍ତ୍ତରେ ଭାଙ୍ଗି ଯାଉଛି ପ୍ରସ୍ତାବ ମଧ୍ୟ ବର୍ତ୍ତମାନ ସମୟରେ ଠିକ୍ ଭାବରେ ଆସିପାରୁନାହିଁ ଆପଣଙ୍କ ପାଖକୁ ବର୍ତ୍ତମାନ ସମୟ ନେଗେଟିଭ୍ ଅଛି ମ୍ୟାରେଜ୍ ପାଇଁ ବହୁତ ଭଲ ସମୟ ଆସିବ ଆପଣଙ୍କ ପାଇଁ 2023 March ପରେ ପରେ 9 March 2023 ପରେ ପରେ ଆପଣଙ୍କ ମ୍ୟାରେଜ୍ର ସମୟ ରହୁଛି କିନ୍ତୁ ମ୍ୟାରେଜ୍ ପାଇଁ ଫ୍ୟୁଚର୍ ପାଇଁ ଗୋଟେ ପ୍ରତିକାର ମଧ୍ୟ କରନ୍ତୁ ବର୍ତ୍ତମାନ ସମୟରେ ଗୋଟେ ରୁଦ୍ରାଭିଷେକ କରନ୍ତୁ ବିଶେଷ କରି ପତ୍ନୀ ମନୋରମାମ ଦେହି ମନୋବୃତ୍ତାନୁସାରିଣୀ ତାରିଣୀ ଦୁର୍ଗ ସଂସାରମ ସାଗର ଶ୍ୟୁକ୍ଲୁତ ଭବାମ ଏ ମନ୍ତ୍ରକୁ ସମ୍ପୂର୍ଣ୍ଣ କରନ୍ତୁ ଅଷ୍ଟାଧାୟୀରେ ବହୁତ ଶୀଘ୍ର ମ୍ୟାରେଜ୍ ହେବ ବହୁତ ଭଲ ମ୍ୟାରେଜ୍ ପାର୍ଟନର୍ ମିଳିପାରିବେ ଆପଣଙ୍କୁ ଅନ୍ୟ ଏକ ପ୍ରତିକାର ମଧ୍ୟ କରନ୍ତୁ ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ୟେଲୋ ସାପାର ପିନ୍ଧନ୍ତୁ ଆପଣଙ୍କ ମ୍ୟାରେଜ୍ ଲାଇଫ୍ ପାଇଁ ଆପଣଙ୍କର ଫ୍ୟୁଚର୍ ପାଇଁ ବହୁତ ପଜିଟିଭ୍ ରହିବ ଆଉ ଜଣେ କଲେଜ ଅଛନ୍ତି ତାଙ୍କ ସହିତ କଥା ହେବା ହ୍ୟାଲୋ ହ୍ୟାଲୋ ଆଜ୍ଞା କୁହନ୍ତୁ କାହା ବିଷୟରେ ଜାଣିବେ ନମସ୍କାର ମୁଁ ବାଲେଶ୍ୱର କହୁଥିଲି କୁହନ୍ତୁ ଆଜ୍ଞା ହଁ ମୋ ପୁଅ ପାଇଁ ପଚାରିବି ତାର ଜନ୍ମ ତାରିଖ ହେଲା ଆଜ୍ଞା 9 June 1991 9 June 1991 ସମୟ କୁହନ୍ତୁ ସମୟ ହଉଛି 3:20 ଦିନ କି ରାତି ନା ଦିନ ଆଫ୍ଟରନୁନ୍ ଜନ୍ମସ୍ଥାନ କୁହନ୍ତୁ ଜନ୍ମସ୍ଥାନ ପଞ୍ଜାବ ଅମୃତସର ଆପଣଙ୍କ ଲଗ୍ନ ରହୁଛି ତୁଳା ଲଗ୍ନ ଯେହେତୁ ତୁଳା ଲଗ୍ନ ରହୁଛି ଜଷ୍ଟିସ୍ ର ଲଗ୍ନ ଏଥିକ୍ସ ର ଲଗ୍ନ ପ୍ରତ୍ୟେକ ସମୟରେ ଅଧିକା ନ୍ୟାୟ ରଖିବ ମନ ଭିତରେ ପିଲା ଅନ୍ୟକୁ ସାହାଯ୍ୟ କରିବା ଅନ୍ୟକୁ ସମ୍ମାନ କରିବା ପିଲାର ନେଚର ରହୁଛି ବୃହସ୍ପତି ଆପଣଙ୍କ ଜାତକରେ ଯେହେତୁ ଉଚ୍ଚ ଅବସ୍ଥା ରହୁଛି 10th house ବହୁତ ପଜିଟିଭ୍ ମେଣ୍ଟାଲିଟିର ପିଲା ରହୁଛି କିନ୍ତୁ ମ୍ୟାରେଜ୍ ପାଇଁ ଆପଣଙ୍କ ପ୍ରଶ୍ନ ରହୁଛି 7th house ଫୋକସ୍ କରିବା 7th house ଲର୍ଡ଼ ମଙ୍ଗଳ ଯେହେତୁ 10th house ନିଚ ଅଛି ଅଧିକା ଷ୍ଟ୍ରଗଲ୍ କରୁଛନ୍ତି ଏବଂ ବିବାହର କାରାଗ୍ରହ ସ୍ତ୍ରୀ କାରାଗ୍ରହ ଶୁକ୍ର ଉପରେ ଶନିର ପ୍ରଭାବ ରହୁଛି ଯେହେତୁ ଶନି ବିଳମ୍ବକୁ ରିପ୍ରେଜେଣ୍ଟ କରେ ଶୁକ୍ର ଉପରେ ଯେହେତୁ ପ୍ରଭାବ ରଖୁଛି ଦୃଷ୍ଟି ରଖୁଛି ଅଧିକା ଲେଟ୍ ହେଉଛି ଆପଣ ଯାହା ବି ପ୍ରୋସେସ୍ କରିବାକୁ ଚାହୁଁଛନ୍ତି ପ୍ରପର୍ଲି ହୋଇପାରୁନାହିଁ ବିଳମ୍ବ ହୋଇଯାଉଛି ଶେଷ ମୁହୂର୍ତ୍ତରେ ମଧ୍ୟ ଭାଙ୍ଗିଯିବାର ଅଧିକା ସମ୍ଭାବନା ରହୁଛି ବର୍ତ୍ତମାନ ସମୟ ଦେଖିବା ନେଗେଟିଭ୍ ଚାଲିଛି ଚନ୍ଦ୍ରରେ ବୃହସ୍ପତି ଯେହେତୁ ଚାଲିଛି ଅଧିକା ନେଗେଟିଭ୍ ରହୁଛି ଆଗକୁ ବହୁତ ଭଲ ସମୟ ଆସିବ ଆପଣଙ୍କ ମ୍ୟାରେଜ୍ ପାଇଁ
2022 जून परे परे 4 जून 2022 परे परे आपन को मैरिज हेई पारिबो किंतु मैरिज पई जा भी प्रोसेस करचंती नेगेटिव होउची आपन को जातक रे जेहेतु चंद्र कुंडली रे मंगल दोष क्रिएट होउची एवं 7th हाउस उपरे शनि रो जेहेतु प्रभाव रहउची शुक्र उपरे शनि रो प्रभाव रहउची सेतपई किछ न किछ विलंब रहउची कोटे प्रतिकार मध्ये आपन करंतु वर्तमान समय रे कोटे रुद्राभिषेक आपन करंतु रुद्राभिषेक रे विशेष करी पत्नी मनोरमाम देही मनोवृत्ता अनुसारिणी तारिणीम दुर्ग संसारम सागर स्यकुलत भवाम ए मंत्र को संपूर्ण संपूर्ण करंतु अष्टाध्यायी बहुत शीघ्र मैरेज हम बहुत भल मैरेज पार्टनर मिल पार आपन को मैरेज पाई फ्यूचर पाई राइट हैंड रो मिडिल फिंगर व्हाइट सफायर पिंतु आपन को मैरेज लाइफ आपन को फ्यूचर बहुत पॉजिटिव रहइबो ब्लैक कलर को टोटली अवॉइड करंतु ग्रीन कलर येलो कलर सिल्वर कलर एवं रेड कलर को अधिक यूज करंतु बहुत भल फ्यूचर अछि बहुत भल दाम्पत्य सुख पाई परिबे आपन तो दर्शक बंधु आलोचना करचंती देखुचंती वैवाहिक दाम्पत्य सुख नै कि सेकंड हाउस को आलोचना करचंती सेकेंड हाउस रे विशेष करी शुक्र रो पोजीशन जति रहूची कोन होइबो आपनकर एटीट्यूड केमती रहइबो आपनकर पारिवारिक संबंध केमती रहइबो आपनकर लाइफ पार्टनर काकिरा शुक्र दाम्पत्य सुख रो कारक रो विवाह रो कारक रो जदि पॉजिटिव अछि सेकंड हाउस रे ताले बहुत बला पॉजिटिव लाइफ पार्टनर आपन पाई परिबे जेतु सेकंड हाउस मध्य परिवार स्थान सेकंड हाउस उपरे सांसारिक ग्रह शुक्र रो प्रभाव रहूची ताले मैरिज लाइफ रे आपन को बहुत बला सुख मिलि परिबो परिवार रे प्रत्येक व्यक्ति आपन को सहाय्य करिबे आपन को सपोर्ट करिबे आपनकर प्रत्येक डिसिजन रे सपोर्ट करिबे मध्य आपनकर लाइफ पार्टनर जदि सेकंड हाउस रे शुक्र रो पोजीशन रहूची शुभ प्रभाव रहूची ताले बहुत बला मेंटालिटी रहइबो बहुत बला लाइफ पार्टनर आपन को मिलि परिबो बहुत बला दाम्पत्य सुख आपन को मिलि परिबो आसंता काली आलोचना करिबा अन्य कोन जुग रहूची शुक्र को लेकि देखिबा दरकार जदि पॉजिटिव अछि केमती रहइबो आपनकर मैरिज लाइफ आलोचना करिबा आसंता काली आज समय हि अछि रहूची नमस्कार।